ସମସ୍ତଙ୍କୁ ଜୟ ଯୀଶୁ ନମସ୍କାର। କେମିତି ଅଛନ୍ତି? ଶୀତ ଦିନ ଗୁଡ଼ିକରେ ଆପଣମାନଙ୍କର ଯତ୍ନ ନିଅନ୍ତୁ। ପ୍ରଭୁ ଯୀଶୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପିତା ଈଶ୍ୱର ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଓ ଶାନ୍ତି ତୁମ୍ଭମାନଙ୍କୁ ପ୍ରାପ୍ତ ହେଉ। ଆଜି ଫେବୃଆରୀ ମାସ 3 ତାରିଖ ମଙ୍ଗଳବାର, ସାଧାରଣ କାଳର ଚତୁର୍ଥ ରବିବାର। ଆଜି ହେଉଛି ମଙ୍ଗଳବାର। ଆସନ୍ତୁ ଆମ୍ଭେମାନେ ଆଜିର ପ୍ରଥମ ପଠନ, ସାମ ସଙ୍ଗୀତ ଏବଂ ସୁସମାଚାର କ'ଣ କହୁଛି ଆମେ ଶୁଣିବା। ସର୍ବପ୍ରଥମେ ଆଜିର ସୁସମାଚାର ଆମେ ପଢ଼ିବା। ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟ 21-43 ପଦ ପର୍ଯ୍ୟନ୍ତ। ଯୀଶୁ ଯେତେବେଳେ ନୌକାରେ ପୁନର୍ବାର ଅପର ପାର୍ଶ୍ୱରେ ପହଞ୍ଚିଲେ, ସମୁଦ୍ର କୂଳରେ ଏକ ବିଶାଳ ଜନତା ତାଙ୍କ ଚତୁଃପାର୍ଶ୍ୱରେ ଏକତ୍ରିତ ହେଲେ। ସେତେବେଳେ ସମାଜଗୃହର ଅଧ୍ୟକ୍ଷଙ୍କ ମଧ୍ୟରୁ ଜାଇରସ୍ ନାମକ ଜଣେ ବ୍ୟକ୍ତି ଥିଲା। ସେ ଯେତେବେଳେ ତାଙ୍କୁ ଦେଖିଲା, ତାଙ୍କ ପାଦତଳେ ପଡ଼ି ବାରମ୍ବାର ଅନୁନୟ କରି କହିଲା, ମୋର ଛୋଟ ଝିଅ ମରିବା ଉପରେ ଅଛି। ଆପଣ ଆସି ତା ଉପରେ ହାତ ରଖନ୍ତୁ, ଯେପରି ସେ ସୁସ୍ଥ ହୋଇପାରିବ। ଯୀଶୁ ତାଙ୍କ ସଙ୍ଗରେ ଗଲେ। ଏକ ବିଶାଳ ଜନତା ତାଙ୍କ ଚତୁଃପାର୍ଶ୍ୱରେ ଠେଲାଠେଲି ହୋଇ ତାହାଙ୍କର ଅନୁଗମନ କଲା। ସେଠାରେ 12 ବର୍ଷ ରକ୍ତସ୍ରାବ ରୋଗରେ ପୀଡ଼ିତା ଜଣେ ନାରୀ ଥିଲା। ଅନେକ ବୈଦ୍ୟ ତାଙ୍କୁ ଚିକିତ୍ସା କରିଥିଲେ ସୁଦ୍ଧା ସେ ବହୁତ ଯନ୍ତ୍ରଣା ଭୋଗୁଥିଲା ଓ ନିଜର ସର୍ବସ୍ୱ ବ୍ୟୟ କରି ମଧ୍ୟ ସୁସ୍ଥ ହୋଇପାରିନଥିଲା, ବରଂ ଅଧିକ ରୁଗ୍ଣ ହୋଇଥିଲା। ସେ ଯୀଶୁଙ୍କ ବିଷୟରେ ଶୁଣିଥିଲା ଏବଂ ଭିଡ଼ ଭିତରେ ପଛରୁ ଆସି ତାହାଙ୍କର ବସ୍ତ୍ର ସ୍ପର୍ଶ କଲା। ସେ ମନେ ମନେ ଭାବିଲା, ଯଦି ମୁଁ ଅନ୍ତତଃ ତାଙ୍କର ବସ୍ତ୍ରକୁ ଛୁଇଁବି, ତେବେ ମୁଁ ନିଶ୍ଚୟ ସୁସ୍ଥ ହେବି। ତତ୍କ୍ଷଣାତ୍ ତାଙ୍କର ରକ୍ତସ୍ରାବ ବନ୍ଦ ହେଲା ଓ ସେ ରୋଗମୁକ୍ତ ହୋଇଛି ବୋଲି ଅନୁଭବ କଲା। ଯୀଶୁ ସେହିକ୍ଷଣି ଜାଣିପାରିଲେ ଯେ ତାଙ୍କଠାରୁ ଶକ୍ତି ବାହାରି ଯାଇଛି। ଏଣୁ ସେ ଜନତା ଆଡ଼କୁ ବୁଲି ପଡ଼ି ପଚାରିଲେ, ମୋର ବସ୍ତ୍ରକୁ କିଏ ସ୍ପର୍ଶ କଲା? ଶିଷ୍ୟମାନେ ତାହାଙ୍କୁ କହିଲେ, ଆପଣ ଦେଖୁଛନ୍ତି ଜନତା କିପରି ଆପଣଙ୍କ ଉପରେ ମାଡ଼ି ପଡ଼ୁଛନ୍ତି, ତଥାପି ଆପଣ କହୁଛନ୍ତି, କିଏ ମୋତେ ସ୍ପର୍ଶ କଲା? କିଏ ଏହା କରିଥିଲା ତାକୁ ଦେଖିବା ପାଇଁ ଯୀଶୁ ଚାରିଆଡ଼ୁ ଦୃଷ୍ଟି ନିକ୍ଷେପ କଲେ। ସେ ନାରୀଟି ତା ପ୍ରତି ଘଟିଥିବା ଆଶ୍ଚର୍ଯ୍ୟକର୍ମ ଜାଣିପାରି ଭୟରେ ଥରିଥରି ଯୀଶୁଙ୍କ ସମ୍ମୁଖରେ ପଡ଼ିଲା ଏବଂ ତାହାଙ୍କୁ ସବୁ କଥା କହିଲା। ସେ ତାହାକୁ କହିଲେ, ଝିଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି। ଶାନ୍ତିରେ ଯାଅ ଏବଂ ତୁମ ରୋଗରୁ ସୁସ୍ଥ ହୋଇ ରୁହ। ସେ ଏହା କହୁଥିବା ସମୟରେ ସମାଜଗୃହର ଅଧ୍ୟକ୍ଷଙ୍କ ଲୋକମାନେ ଆସି ଅଧ୍ୟକ୍ଷଙ୍କୁ କହିଲେ, ଆପଣଙ୍କ ଝିଅଟି ମରିଯାଇଛି, ଗୁରୁଙ୍କୁ ଆଉ କାହିଁକି କଷ୍ଟ ଦେବେ? ଯୀଶୁ ଏହା ଶୁଣି ସମାଜଗୃହର ଅଧ୍ୟକ୍ଷଙ୍କୁ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। ପୁଣି ସେ ପିତର, ଯାକୋବ ଓ ତାଙ୍କର ଭାଇ ଯୋହନଙ୍କ ବିନା ଆଉ କାହାରିକୁ ନିଜ ସାଙ୍ଗରେ ଯିବାକୁ ଦେଲେ ନାହିଁ। ସେମାନେ ଯେତେବେଳେ ସମାଜଗୃହର ଅଧ୍ୟକ୍ଷଙ୍କ ଗୃହକୁ ଆସିଲେ, ସେ ଲୋକମାନଙ୍କୁ କୋଳାହଳ କରି ଉଚ୍ଚ ସ୍ୱରରେ ରୋଦନ ଓ ବିଳାପ କରୁଥିବା ଦେଖିବାକୁ ପାଇଲେ। ଗୃହରେ ପ୍ରବେଶ କରି ସେ ସେମାନଙ୍କୁ କହିଲେ, କାହିଁକି ଏତେ କୋଳାହଳ କରି ରୋଦନ କରୁଛ? ଝିଅଟି ମରିନାହିଁ, ଶୋଇଛି। ଏହା ଶୁଣି ସେମାନେ ତାହାଙ୍କୁ ଉପହାସ କରିବାକୁ ଲାଗିଲେ। ଏହାପରେ ସେ ସମସ୍ତଙ୍କୁ ବାହାର କରିଦେଲେ ଓ ଝିଅର ମାତା ପିତା ଏବଂ ଯେଉଁମାନେ ତାଙ୍କର ସଙ୍ଗରେ ଥିଲେ ସେମାନଙ୍କୁ ନେଇ ଝିଅ ଥିବା କୋଠରୀରେ ପ୍ରବେଶ କଲେ। ବାଳିକାଟିର ହାତ ଧରିଲେ। ସେ ତାହାଙ୍କୁ କହିଲେ, ତାଲିତା କୁମ୍, ଅର୍ଥାତ୍ ବାଳିକା ଉଠ। ସେହିକ୍ଷଣି ବାଳିକାଟି ଉଠି ଚାଲିବାକୁ ଲାଗିଲା। ତାକୁ 12 ବର୍ଷ ହୋଇଥିଲା। ଏଥିରେ ସେମାନେ ଅତି ବିସ୍ମିତ ହେଲେ। ସେ ସେମାନଙ୍କୁ ଦୃଢ଼ ଆଦେଶ ଦେଲେ ଯେପରି ଏହି ବିଷୟ କେହି ନ ଜାଣନ୍ତୁ ଏବଂ ସେ ସେମାନଙ୍କୁ ସେହି ବାଳିକାକୁ କିଛି ଖାଇବାକୁ ଦେବା ପାଇଁ କହିଲେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମରି ପ୍ରଶଂସା ହେଉ। ପ୍ରିୟ ଭାଇ ଓ ଭଉଣୀମାନେ,
ଆଜିର ପ୍ରଥମ ପଠନ ଦ୍ୱିତୀୟ ସାମୁଏଲ 18 ଅଧ୍ୟାୟ 9-10, 14, 24 ଏବଂ 25, 30, 19 ଅଧ୍ୟାୟର 3। ପ୍ରଥମ ପଠନର ତିନୋଟି ବିଷୟକୁ ଆଜି ଆମେ ଚିନ୍ତା କରିବା। ଗୋଟିଏ ହେଲା ରାଜା ଦାଉଦ ଆବସଲମଙ୍କ ପାଇଁ ଝୁରି ଝୁରି କାନ୍ଦୁଛନ୍ତି। ତୋ ବଦଳରେ ମୁଁ କାହିଁକି ମରିନାହିଁ ବୋଲି ସେ କାନ୍ଦୁଛନ୍ତି। ଦ୍ୱିତୀୟରେ ରାଜା ନିଜର ପୁଅ ପାଇଁ ସେ ଶୋକ କରୁଛନ୍ତି। ଏବଂ ତୃତୀୟରେ ଏହା ଦେଖି ସେନାପତି ଜୋୟାବଙ୍କ ସୈନ୍ୟମାନେ ନୀରବରେ ନଗରକୁ ଫେରି ଆସିଲେ। ଆଜିର ସାମ ସଙ୍ଗୀତ 86 ଅଧ୍ୟାୟ 1-6 ଆମେ ଶୁଣିବା, ପ୍ରଭୁ ଶୁଣ ମୋର ପ୍ରାର୍ଥନା, ଦିଅ ମୋତେ ଉଦ୍ଧାର, ଦିଅ ମୋତେ ଉତ୍ତର। ଅତି ସୁନ୍ଦର ଭାବରେ ଆଜିର ସାମ ସଙ୍ଗୀତ ଆଜି ଆମମାନଙ୍କୁ ଶିକ୍ଷା ଦିଏ। ପ୍ରଭୁଙ୍କୁ ଆମେ କହିବା, ପ୍ରଭୁ ଶୁଣ ମୋର ପ୍ରାର୍ଥନା, ଦିଅ ମୋତେ ଉତ୍ତର। ଆଜିର ସୁସମାଚାର ଆମେ ବର୍ତ୍ତମାନ ପଢ଼ିଲୁ, ଶୁଣିଲୁ। ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟ 21-43 ପର୍ଯ୍ୟନ୍ତ। ଆଜିର ସୁସମାଚାର ତିନୋଟି ବିଷୟରେ କହେ। ସମାଜ ଗୃହର ଅଧ୍ୟକ୍ଷ ଜାଇରସଙ୍କର ଛୋଟ ଝିଅ ମରିଯାଇଥିଲା, ଯୀଶୁ ତାଙ୍କୁ ଉଠାଇଲେ। ଦ୍ୱିତୀୟରେ 12 ବର୍ଷ କାଳ ରକ୍ତସ୍ରାବ ରୋଗରେ ପୀଡ଼ିତା ଜଣେ ନାରୀଙ୍କୁ ଯୀଶୁ ସୁସ୍ଥ କଲେ। ତୃତୀୟରେ ମରିଯାଇଥିବା ଝିଅ ଉଠି ବସିଲା। ଯୀଶୁ ପରିବାର ଲୋକଙ୍କୁ କହୁଛନ୍ତି, ତାକୁ କିଛି ଖାଇବାକୁ ଦିଅ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ପ୍ରଭୁଙ୍କର ଏହି ବାକ୍ୟରେ ଆମକୁ ଦୁଇଟି ଶିକ୍ଷା ଆମେ ପାଇବା। ଯୀଶୁ ଆଜି ଦୁଇଟି ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି। ଯୀଶୁ ଅଶୁଦ୍ଧତା ଉପରେ ଶୁଦ୍ଧତା ଆଣନ୍ତି, ଆଉ ଯୀଶୁ ମୃତ୍ୟୁ ଉପରେ ବିଜୟ କରିଛନ୍ତି। ଏଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ପ୍ରଥମ ପଠନ ସାମ ସଙ୍ଗୀତ ସୁସମାଚାର ପଢ଼ନ୍ତୁ। ସଦାସର୍ବଦା ଯୀଶୁଙ୍କ ଉପରେ ବିଶ୍ୱାସ କରନ୍ତୁ, କାରଣ ଯୀଶୁ ହିଁ ଏକମାତ୍ର ଈଶ୍ୱର ଯିଏ ଆଶ୍ଚର୍ଯ୍ୟ କର୍ମ କରନ୍ତି ଏବଂ ରୋଗୀଙ୍କୁ ସେ ସୁସ୍ଥ କରନ୍ତି। ଏବଂ ତୃତୀୟରେ ସେ ମୃତ୍ୟୁ ଉପରେ ସେ ବିଜୟ କରନ୍ତି। ପରିବାର ଗୁଡ଼ିକରେ ସମସ୍ତେ ବାଇବେଲ ପଢ଼ନ୍ତୁ, ମାଳା ପ୍ରାର୍ଥନା କରନ୍ତୁ ଏବଂ ଯୀଶୁଙ୍କଠାରେ ବିଶ୍ୱାସ ସ୍ଥାପନ କରି ଯୀଶୁଙ୍କୁ ଏକମାତ୍ର ଈଶ୍ୱର ରୂପେ ବିଶ୍ୱାସ କରି ଆମମାନଙ୍କର ଜୀବନରେ ଖ୍ରୀଷ୍ଟଚିତ ଜୀବନ ଯାପନ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।